ଗୋଟେ କଥା ଆରମ୍ଭ ହେଇଛି, ଗୋଟେ କନସେପ୍ଟ ହିରୋର ଯେଉଁ କଥାଟା ଓଡ଼ିଶାରେ ଆରମ୍ଭ ହେଇଛି ସେଇଟାକୁ ଆମେ ଦେଖନ୍ତୁ ଆଜି ଆମେ ଫିଲ୍ମ କରୁନୁ, ଆମେ 3 ବର୍ଷ ତଳେ ଫିଲ୍ମର ପରିକଳ୍ପନା ଟାଇମ୍ ଲାଗିଲା ବିକଜ୍ ଅଫ୍ କୋଭିଡ୍ ଅଫ୍ ଇଏ ତ ସେ ବଟ୍ ଘଟଣା ହେଉଛି ଯେ ଏଇ ଫିଲ୍ମରେ କନସେପ୍ଟଟା ହିରୋ ଛୁଆଟା ହିରୋଇନ୍ ଗୋଟେ ବାୟୋଲୋଜିକାଲ୍ ଛୁଆ ନିଜ ବାପା ମାଆଙ୍କର ବାହାଘର କରେଇବ ତ ବାୟୋଲୋଜିକାଲ୍ ଛୁଆ ସେ ହେଲା କେମିତି, ଏଇଟା ହିଁ ଫିଲ୍ମର କନସେପ୍ଟ ଯେ କେମିତି ସେ ଦୁଇଟା କ୍ୟାରେକ୍ଟର ଆସୁଛନ୍ତି ବଣ୍ଟି ବବ୍ଲି ଯେଉଁ ଦୁଇଟା କ୍ୟାରେକ୍ଟର ସେ ଦୁଇଟା କ୍ୟାରେକ୍ଟର କେଉଁଠୁ ଆସୁଛନ୍ତି, କେମିତି ତାଙ୍କର ଭେଟ ହେଉଛି, ଛୁଆଟା କେଉଁଠୁ ଆସୁଛି, ତାପରେ ସେମାନେ କେମିତି ସେପରେଟ୍ ହେଉଛନ୍ତି, ଯେ ଛୁଆଟା ପୁଣି କେମିତି ତାଙ୍କୁ ଗୋଟେ ୟୁନିଅନ୍ କରେଇବ, ତ ସେଇଟା ହେଉଛି ଫିଲ୍ମର କାହାଣୀ। ଏଥିରେ କ'ଣ କ'ଣ ଏକ୍ସଟ୍ରା ପାଇବେ ଦର୍ଶକମାନେ କ'ଣ ଏକ୍ସଟ୍ରା ପାଇବେ? ଏଥିରେ ଦର୍ଶକ ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ସିନେମା, ବହୁତ ଦିନ ପରେ ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ସିନେମା ଦେଖିବାକୁ ପାଇବେ। ଆଣ୍ଡ ସମସ୍ତେ ଦେଖନ୍ତୁ ଗୋଟେ କଥା ହେଉଛି ଯେ 7 ରୁ 70 ସମସ୍ତେ ଏକାଠି ଗୋଟେ ଲାଇନ୍ରେ ବସିକି ଫିଲ୍ମ ଦେଖିପାରିବେ, ନୋ ଭଲଗାରିଟି ନଥିଙ୍ଗ, ଗୋଟେ ଫ୍ୟାମିଲି ସବଜେକ୍ଟ କମ୍ପ୍ଲିଟଲି, ରାଜଶ୍ରୀ ବାଲା ଯେମିତି ଫିଲ୍ମ କରନ୍ତି ସେମିତିଆ ଫିଲ୍ମ, ପୁରା କମ୍ପ୍ଲିଟଲି ନିଡ୍ ଆଣ୍ଡ ଫିଲ୍ମ ଫିଲ୍ମ। କେଉଁ କେଉଁ ଜାଗାରେ ସୁଟିଂ ହେଉଛି? ଆମେ ଏଇଟା ସୁଟିଂ କରୁଛୁ ରାୟପୁର, ହାଇଦ୍ରାବାଦ, ଭୁବନେଶ୍ୱର, କଟକ, ପୁରୀ। ଆଉ ସବୁଠୁ ଫିଲ୍ମର ଆଉ ଗୋଟେ ଜିନିଷ ମୁଁ କହିଦେବି, ଫିଲ୍ମର ୟୁଏସ୍ପି ହେଉଛନ୍ତି ଗୋବିନ୍ଦାଙ୍କର ଭଣଜା କୃଷ୍ଣ ଅଭିଷେକ, ଯିଏ କପିଲ ଶର୍ମା ଶୋର ହାର୍ଟ ଥ୍ରୋ, ସିଏ ଏଇ ଫିଲ୍ମରେ ଅଛନ୍ତି। ସିଏ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର କେମିଓ କରିଛନ୍ତି, ଆଉ ଯେଉଁଟାକି ଫିଲ୍ମର ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ। ଏଇଟା ଏଥିପାଇଁ ହେଇଛି ଯେ ବାପା ମାଆ ମାନେ ଛୁଆମାନଙ୍କ ବାହାଘର କରନ୍ତି, ଯେତେବେଳେ ଫାର୍ଷ୍ଟ ଟାଇମ୍ ଛୁଆଟା ବାପା ମାଆଙ୍କର ବାହାଘର କରେଇବ ତ 7ଟା ଆସୁ 7th ୱଣ୍ଡର ଅଛି, ତ ଏଇଟା ଗୋଟେ 8th ୱଣ୍ଡର ଓଭିଅସ୍ଲି ହେଲା, ଗୋଟେ 8ମ ଆଶ୍ଚର୍ଯ୍ୟ ଡେଫିନେଟ୍ଲି। ଧନ୍ୟବାଦ, ଥ୍ୟାଙ୍କ ୟୁ।